ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱୀପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଦୀପ ଆଲୁଅରେ ଝଲସିଲା ନବୀନ ନିବାସ ପାଣ୍ଡ୍ୟାନ୍ଙ୍କ ସହ ନବୀନ ପାଳିଲେ ଦୀପାବଳି ଆଜି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଭୋର ଚାରିଟା ଛପନ ମିନିଟ୍ ବାବନ ସେକେଣ୍ଡରୁ ପରାଗ ଆରମ୍ଭ ହୋଇଛି କାଲି ପ୍ରାତଃ ଛଅଟା ଛବିଶ ମିନିଟ୍ ବାବନ ସେକେଣ୍ଡ ସର୍ବମୁଖ୍ୟ ହେବ ରାଜ୍ୟରେ ଉପରତଳ ହେଉଛି ଦୈନିକ କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ପଚିଶ କୋଭିଡ୍ ପଜିଟିଭ୍ ବାୟୁ ଗୁଣବତ୍ତା ଅନୁସାରେ ଓଡ଼ିଶାରେ ସାତ ସହରରେ ସ୍ଥିତି ଗମ୍ଭୀର ବିନା ଓଟିପିରେ ଟଙ୍କା ଗାଏବ ମୁଖ୍ୟ ଶାସନ ସଚିବଙ୍କ ବ୍ୟାଙ୍କ୍ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଲା ଚାଳିଶ ହଜାର ବିହାର ଏୟାର ପଲ୍ୟୁସନ୍ ମାନିଲେ ନାହିଁ ସଭିଁ ଫୁଟାଇଲେ ଏବେ ବିଷାକ୍ତ ବାୟୁରେ ପ୍ରଶ୍ୱାସ ଭରିବେ ରାଜଧାନୀବାସୀ ଦିଲ୍ଲୀ ଦୀପାବଳିରେ ଅଘଟଣ ବାଣ ଫୁଟାଇ ଦଶ ଗୁରୁତର ଆହତର ହାଇଦ୍ରାବାଦ ଏସିଆରେ ଦଶଟି ପ୍ରଦୂଷିତ ସହର ତାଲିକାରୁ ବାଦ୍ ପଡ଼ିଲା ଦିଲ୍ଲୀ କେଜରିଓ୍ବାଲଙ୍କ ଦାବି କାଳୀପୂଜା ପ୍ୟାଣ୍ଡେଲ୍କୁ ଉଡ଼ାଇ ଦେଲା ବାତ୍ୟା ସିତରାଙ୍ଗ କୋଲକାତା ରାଜ୍ୟପାଳଙ୍କ ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ୍ କୁଳାଧିପତି କୁଳପତି ବିବାଦ କେରଳ ରାଜ୍ୟପାଳଙ୍କ ସମସ୍ତ କୁଳପତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ନଭେମ୍ବର ସାତରେ ମହାରାଷ୍ଟ୍ରରେ ପହଞ୍ଚିବ ଭାରତ ଯୋଡ଼ ଯାତ୍ରା ସାମୁଦ୍ରିକ ବାତ୍ୟା ଶୀତରଙ୍ଗ ବାଂଲାଦେଶରେ ତିନି ମୃତ ଦୁଇ ଲକ୍ଷ ଲୋକ ସ୍ଥାନାନ୍ତରିତ ଦେଶରେ ନିର୍ମିତ ଅସ୍ତ୍ର ସେନା ପାଇଁ ଦେଶପ୍ରେମର ମନ୍ତ୍ର ନରେନ୍ଦ୍ର ମୋଦି ପରିବର୍ତ୍ତନ ହେବ ବ୍ରିଟେନ୍ ଭାରତ ସମ୍ପର୍କ କହିଲେ ଋଷି ସୁନାକ୍ ଆମେରିକାର ଏକ ହାଇସ୍କୁଲ୍ରେ ଗୁଳିକାଣ୍ଡ ତିନି ମୃତ ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ଆଠ ମାସ ଦେଶବାସୀଙ୍କୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଜେଲନ୍ସ୍କି ଫ୍ରାନ୍ସକୁ ଦୀପାବଳି ଉପହାର ଦେଲେ ନିର୍ମାତା ପଚିଶ ପ୍ରତିଶତ କମାଇଲେ ଟିକେଟ୍ ଦାମ୍ ଦୃଶ୍ୟମ୍ ଟୁ